ଆପଣମାନେ କିମ୍ବା ଆପଣମାନଙ୍କର ପିଲାମାନେ ସ୍କୁଲ ଯିବା ସମୟରେ ହୁଏତ ସ୍କୁଲ ବସ୍ରେ ଯାଉଥିବେ। ହେଲେ ଆପଣମାନଙ୍କର ପିଲା ଯେଉଁ ବସ୍ରେ ଯାଇଥାଏ, ସେହି ବସ୍ର ରଙ୍ଗ ହଳଦିଆ ହୋଇଥାଏ। ହେଲେ କ'ଣ ଆପଣମାନଙ୍କ ମନକୁ ଏପରି ପ୍ରଶ୍ନ କେବେ ଆସିଛି କି, ଏହି ବସ୍ର ରଙ୍ଗ ହଳଦିଆ କାହିଁକି ହୋଇଛି? ଖାଲି ସେହି ବସ୍ ନୁହଁ, ବରଂ ସବୁ ସ୍କୁଲ ବସ୍ ଗୁଡ଼ିକ ହଳଦିଆ ରଙ୍ଗରେ ପେଣ୍ଟିଂ କରାଯାଇଥାଏ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ ଏହି ଭିଡ଼ିଓରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ। ସ୍କୁଲ ବସ୍ ଗୁଡ଼ିକ ହଳଦିଆ ରଙ୍ଗ ଦିଆଯାଇଥାଏ, କାରଣ ପ୍ରତ୍ୟେକ ରଙ୍ଗର ଯେପରି କିଛି ମହତ୍ତ୍ୱ ରହିଛି, ସେହିପରି ହଳଦିଆ ରଙ୍ଗର ମଧ୍ୟ କିଛି ମହତ୍ତ୍ୱ ରହିଛି, ଯେଉଁଥିପାଇଁ ଏହାକୁ ସ୍କୁଲ ବସ୍ରେ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ନାଲି ରଙ୍ଗ କଥା କହିବା, ଏହି ରଙ୍ଗର ୱେଭଲେନ୍ଥ ମାନେ ତରଙ୍ଗର ଦୈର୍ଘ୍ୟ ଅଧିକ ହୋଇଥାଏ, ଯାହାଫଳରେ ନାଲି ରଙ୍ଗ ବହୁତ ଦୂରରୁ ମଧ୍ୟ ଦେଖିହୁଏ। ଏଥିପାଇଁ ନାଲି ରଙ୍ଗକୁ ସତର୍କତାର ରଙ୍ଗ ମଧ୍ୟ କୁହାଯାଇଥାଏ। ସ୍କୁଲ ବସ୍ ଗୁଡ଼ିକ ହଳଦିଆ ରଙ୍ଗ ଦେବାରେ କାରଣ ହେଉଛି ଯେ ହଳଦିଆ ରଙ୍ଗକୁ ବହୁତ ସହଜରେ ଜାଣି ହୋଇଥାଏ। ଯେପରିକି ବର୍ଷା ଏବଂ ଶୀତ ଦିନର କାକରରେ ମଧ୍ୟ ଏହି ରଙ୍ଗକୁ ସହଜରେ ଦେଖିହୁଏ। ବୈଜ୍ଞାନିକମାନଙ୍କର ଅନୁସାରେ ହଳଦିଆ ରଙ୍ଗର ଲ୍ୟାଟେରାଲ୍ ପେରିଫେରାଲ୍ ରିଜିଅନ୍ ନାଲି ରଙ୍ଗ ତୁଳନାରେ 1.24 ଟାଇମ୍ସ ଅଧିକ ହୋଇଥାଏ। ଏହାର ମାନେ ହେଉଛି ଅନ୍ୟ ରଙ୍ଗମାନଙ୍କ ତୁଳନାରେ ହଳଦିଆ ରଙ୍ଗ ଅଧିକ ଆକର୍ଷିତ ହୋଇଥାଏ। ଏଥିପାଇଁ ସ୍କୁଲ ବସ୍ ଗୁଡ଼ିକ ହଳଦିଆ ରଙ୍ଗ ଦିଆଯାଇଥାଏ, ଯାହାଫଳରେ ହାଇୱେରେ ଯିବା ସମୟରେ ଆକ୍ସିଡେଣ୍ଟର ସମ୍ଭାବନାକୁ ମଧ୍ୟ କିଛି ମାତ୍ରାରେ କମାଯାଇପାରିବ। ହଳଦିଆ ରଙ୍ଗ ଦିଆଯିବାର ନିୟମ ପ୍ରଥମେ ଆମେରିକାରେ 1930 ମସିହାରେ ଆରମ୍ଭ କରାଯାଇଥିଲା। ସେଥିପାଇଁ ରାସ୍ତା କଡ଼ରେ ଥିବା କିଛି ବୋର୍ଡ଼ରେ ମଧ୍ୟ ହଳଦିଆ ରଙ୍ଗ ଦିଆଯାଇଥିବ ଏବଂ ଏହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଥିବାର ଆପଣମାନେ ହୁଏତ ଦେଖିଥିବେ, ଯାହାଫଳରେ ଲୋକମାନଙ୍କ ନଜର ଏହି ବୋର୍ଡ଼ ଉପରେ ପଡ଼ିଥାଏ। ଏହାଛଡ଼ା ଆମର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏହି ନିୟମ ଜାରି କରିଛନ୍ତି ଯେ ସ୍କୁଲ ବସ୍ମାନଙ୍କ ଉପରେ ସ୍କୁଲର ନାମ ରହିଥିବା ଦରକାର, ପ୍ରଧାନ ଆଚାର୍ଯ୍ୟଙ୍କର ମୋବାଇଲ ନମ୍ବର ମଧ୍ୟ ବସ୍ରେ ରହିଥିବା ଦରକାର, ବସ୍ରେ ସ୍ପିଡ଼ ଗଭର୍ଣ୍ଣର ମଧ୍ୟ ଲାଗିଥିବା ନିହାତି ଦରକାର, ଯାହାଫଳରେ ବସ୍ର ଗତିକୁ ମଧ୍ୟ ନିର୍ଦ୍ଧାରଣ କରାଯାଇପାରିବ, ବସ୍ ଡ୍ରାଇଭରଙ୍କର ଭେରିଫିକେସନ୍ ହୋଇଥିବା ମଧ୍ୟ ନିହାତି ଦରକାର।